ବାଟୁଳା ଗ୍ରାମରେ ବିଜୁ ଯୁବ ବାହିନୀ ପକ୍ଷରୁ ବ୍ଲକ ସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ଆସ୍କା ବ୍ଲକ କେନ୍ଦୁପଦର ପଞ୍ଚାୟତ ବାଟୁଳା ଗ୍ରାମରେ ବିଜୁ ଯୁବ ବାହିନୀ ପକ୍ଷରୁ ବ୍ଲକ ସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ 8ଟି ଦଳ ଅଂଶଗ୍ରହଣ କରିଛନ୍ତି। ଆଜି ପ୍ରଥମ ଦିନରେ ଅତିଥି ଭାବେ ଆସ୍କା ବ୍ଲକ ସମିତି ଅଧ୍ୟକ୍ଷ ହରେକୃଷ୍ଣ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଏହି ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରି ଖେଳାଳିମାନଙ୍କୁ ଭଲ ଖେଳିବା ପାଇଁ ଉତ୍ସାହିତ କରିଥିଲେ। ସେହିପରି ଅନ୍ୟ ଅତିଥିମାନଙ୍କ ମଧ୍ୟରେ ବାଙ୍ଗରଡ଼ା ପଞ୍ଚାୟତର ପୂର୍ବତନ ସରପଞ୍ଚ କାମରାଜୁ ଭୋଳ, ନିମିନ ସରପଞ୍ଚ ପ୍ରତିନିଧି ରବୀନ୍ଦ୍ର ବିଶୋଇ, କେନ୍ଦୁପଦର ନାଏବ ସରପଞ୍ଚ ପ୍ରମୋଦ କୁମାର ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ। ଆଜିର ଏହି ଉଦ୍ଘାଟନୀ ମ୍ୟାଚ୍ କମାଗଡ଼ କ୍ରିକେଟ କ୍ଲବ ଓ ଏନ୍ଏସ୍ସି ଡି କ୍ରିକେଟ କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏନ୍ଏସ୍ସି ଡି କ୍ରିକେଟ କ୍ଲବ ଟସ୍ ଜିତି ଫିଲ୍ଡିଂ ଚୟନ କରିଥିବା ବେଳେ କମାଗଡ଼ କ୍ରିକେଟ କ୍ଲବ ବ୍ୟାଟିଂ କରି 10 ଓଭରରେ 8ଟି ୱିକେଟ ପତନରେ 46ଟି ରନ୍ ସଂଗ୍ରହ କରିଥିଲେ। ତାଙ୍କ ବିପକ୍ଷରେ ଏନ୍ଏସ୍ସି ଡି ବ୍ୟାଟିଂ କରି 5.4 ବଲ୍ରେ 48ଟି ରନ୍ ସଂଗ୍ରହ କରି ବିଜୟୀ ହୋଇଥିଲେ। ବିଜୟୀ ଦଳର ବୁଦ୍ଧିରାମ ମ୍ୟାନ୍ ଅଫ୍ ଦ ମ୍ୟାଚ୍ ଘୋଷିତ ହୋଇଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ଅମ୍ପାୟରିଂ ଦାୟିତ୍ୱରେ ଦିବ୍ୟଲୋଚନ ସ୍ୱାଇଁ, ଏମ୍ ସୁଦାମ ଚନ୍ଦ୍ର ଦୋରା ଓ ସ୍କୋରରେ ଲିଟୁ ସ୍ୱାଇଁ ଏବଂ ଆଶିଷ ପୋଲାଇ ଦାୟିତ୍ୱ ତୁଲାଇଥିଲେ। ଧାରା ବିବରଣୀ ଦାୟିତ୍ୱ ଚିନ୍ମୟ କୁମାର ଖଟାଇ ତୁଲାଇଥିଲେ। ଏହି ଟୁର୍ଣ୍ଣାମେଣ୍ଟକୁ ବିଜୁ ଯୁବ ବାହିନୀର ସମ୍ପାଦକ ରାଜେଶ କୁମାର ଜେନାଙ୍କ ତତ୍ତ୍ୱାବଧାନରେ ପରିଚାଳନା କରାଯାଇଥିଲା। ସେହିପରି ବାବନପୁର ମିନି ଷ୍ଟାଡିୟମଠାରେ ମଧ୍ୟ ବିଜୁ ଯୁବ ବାହିନୀ ତରଫରୁ କ୍ରିକେଟ ଖେଳ ଅନୁଷ୍ଠିତ ହୋଇଯାଇଛି। 8ଟି ଦଳକୁ ନେଇ ଏହି ଖେଳ ଅନୁଷ୍ଠିତ ହେବ। ମୁଖ୍ୟ ଅତିଥି ଆସ୍କା ବିଡିଓ ଗାୟତ୍ରୀ ଦତ୍ତ ନାୟକ, ଆସ୍କା ବିଜେଡି ବ୍ଲକ ସଭାପତି ଅନିଲ ନାୟକ, ସରପଞ୍ଚ ଓ ସମିତି ସଭ୍ୟ ସମେତ ବିଜେଡିର ମାନ୍ୟଗଣ୍ୟ ବ୍ୟକ୍ତି ବିଜୁ ଯୁବ ବାହିନୀ ସଦସ୍ୟ ଉପସ୍ଥିତ ଥିବା ଜଣାପଡ଼ିଛି। ରିପୋର୍ଟ ଆସ୍କାରୁ କ୍ଷୀରଚନ୍ଦ୍ର ବେହେରା।